ଖାଇବା ବୋଲିରୁ ଭାମୁଇ ଜଣେ ମୃତ ଷୋହଳ ନବ ଜାତ ରାଜପଥ ଆରଣୀ ଛକ ନିକଟରେ ବୋଲେରୋକୁ ଧକ୍କା ଦେଲା ଖାଇବା ଜଣେ ମୃତ ଚାରିଜଣ ଭଦ୍ରକ ମେଡିକାଲରେ ଭର୍ତ୍ତି ଛଅ ଜଣ ଗୁରୁତରଙ୍କ କଟକ ସ୍ଥାନାନ୍ତର ପୁରୀରୁ ବାଲେଶ୍ୱର ଜିଲ୍ଲାର ଗୋପାଳପୁର ଫେରୁଥିଲା ବୋଲେରୋ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା ଖାଇବା ଘଟଣା ସ୍ଥଳରୁ ଫେରା ସୂଚନା ଅନୁଯାୟୀ ବୋଲେରୋ ଜଗନ୍ନାଥ ଦର୍ଶନ ସାରିକ ବୋଲେରୋରେ ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫେରୁଥିବା ସମୟରେ ବିଳମ୍ବିତ ରାତିରେ ଭଦ୍ରକ ଆରଣୀ ଛକ ନିକଟରେ ସାମ୍ନାପଟୁ ଆସୁଥିବା ଏକ ଖାଇବା ଟ୍ରକ୍ ସହ ଭୁଆଁଭୁଇଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଶିଶୁଙ୍କ ସମେତ ଅନ୍ୟ ଦୁଇ ଜଣ ଭଦ୍ରକ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଅନ୍ୟ ଛଅ ଜଣ ଶିଶୁଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋଲେରୋକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରୁ ଖାଇବା ଫେରାର ହୋଇଯାଇଥିବା ସୂଚନା। ଭଦ୍ରକରୁ କମଲ ଲୋଚନ ପଟ୍ଟାଙ୍କ ରିପୋର୍ଟ।